ଅଛୁ ମୟୂରଭଞ୍ଜ ଜିଲ୍ଲାର ଇଏ ହେଉଛି ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ବର୍ଷ ଧରିକି ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା। ତେବେ ମୁଖ୍ୟ ସମସ୍ୟା ଥିଲା ଯେଉଁ ଗର୍ଭବତୀ ମାଆମାନେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ବାଲେଶ୍ୱର ଏବଂ ବାରିପଦାକୁ ଯାଉଥିଲେ, ଅନେକ ଖର୍ଚ୍ଚାନ୍ତରେ ପଡ଼ୁଥିଲେ। ତାକୁ ଲକ୍ଷ୍ୟ ରଖିକି ଆଶା ଦିଦିଙ୍କ ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗକୁ ଆଜି ମାନ୍ୟବର ବିଧାୟକ ଯେଉଁ ସନାତନ ବିଜୁଳି ବର୍ଷାଇ ନିର୍ବାଚନ ମଣ୍ଡଳୀର ପୂର୍ଣ୍ଣ କରିଛନ୍ତି। ଆମ ସହିତ ବିଧାୟକ ଅଛନ୍ତି, ପଚାରି ବୁଝିବା କେତେ ଖୁସି ଅଛନ୍ତି ଏଥିପାଇଁ ନେଇକି। କ'ଣ କହିବେ, ଯେଉଁ ସାଧାରଣ ଲୋକମାନେ ଅନେକ ଖର୍ଚ୍ଚାନ୍ତରେ ପଡ଼ୁଥିଲେ ଏବଂ ଆଜି ଆପଣ ତାକୁ ପୂର୍ଣ୍ଣ କରିଛନ୍ତି, ତାକୁ ନେଇ କ'ଣ କହିବେ? ଦେଖନ୍ତୁ, ଦୀର୍ଘ ଦିନରେ ଏ ଅଞ୍ଚଳବାସୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଏଠି ଅଲ୍ଟ୍ରାସାଉଣ୍ଡ ମେସିନ୍ଟା ହେଲେ ଲୋକମାନେ ଆଉ ବାଲେଶ୍ୱର କି ବାରିପଦା ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚାନ୍ତର ପଡ଼ିବେନି। ବହୁତ ଗରିବ ଲୋକ ଅଲ୍ଟ୍ରାସାଉଣ୍ଡ ହୋଇପାରୁନଥିଲେ, ତେଣୁ ମୋର ବି ଏଇଟା ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା, ଯାହା ହଉ ଆଜି ତାକୁ ସେଟା ସମ୍ପୂର୍ଣ୍ଣ ହୋଇଛି। ମୋର ବଡ଼ସାହିବାସୀ ଏଥିରେ ସମସ୍ତେ ଉପକୃତ ହେବେ, କେହି ଆଉ ବାଲେଶ୍ୱର ବାରିପଦା ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚାନ୍ତର ପଡ଼ିବେ ନାହିଁ। ନିଶ୍ଚିତ ଭାବରେ ଏଇଟା ବଡ଼ସାହିବାସୀଙ୍କର ସମସ୍ତଙ୍କର କାମରେ ଆସିବ, ଏଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ତେବେ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଦେଖାଯାଉଛି, ବିଭିନ୍ନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜ୍ଞ ଡକ୍ଟର ନଥିବାରୁ ଅନେକ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, ତାକୁ ନେଇ କ'ଣ କହିବେ? ଦେଖନ୍ତୁ, ଓଡ଼ିଶାର ଅଧାରୁ ଅଧିକ ପାଖାପାଖି 60% CSCରେ ଡକ୍ଟର ନାହାନ୍ତି। ମୁଁ ବାରମ୍ବାର ବିଧାନସଭାରେ କ୍ୱେଶ୍ଚନ୍ କରିଛି ଏବଂ ସରକାର ଅକ୍ଷମତା ପ୍ରକାଶ କରିଛନ୍ତି, ହାତ ଟେକି ଦେଇଛନ୍ତି ଯେ ଆମ ପାଖରେ ଡାକ୍ତର ନାହିଁ, ଆମେ ଡାକ୍ତର ଦେଇପାରୁନୁ। ଇଏ ହେଉଛି ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାର ଗୋଟେ ବିଫଳତା। ନିଶ୍ଚିତ ଭାବରେ ଆଗାମୀ ଦିନେ ବାରମ୍ବାର ମୁଁ ବିଧାନସଭାରେ କ୍ୱେଶ୍ଚନ୍ କରିବି। ଏବେ ମଧ୍ୟ ଆଜି ମଧ୍ୟ କାଉନ୍ସିଲିଂ ହେଉଛୁ MBBS ଡକ୍ଟର ବାରିପଦାରେ। ମୋର ନିର୍ବାଚନ ମଣ୍ଡଳ ଦେଉଳିଆ, ସାକୁଆ, ମାଣତ୍ରୀ, ଯୁଗଳ ଏବଂ ନଡ଼ପୁର ଏବଂ ବର୍ଷାଇ ସବୁ ଡାକ୍ତରଖାନାକୁ MBBS ଡକ୍ଟର ଗୋଟେ ଗୋଟେ ପୋଷ୍ଟିଂ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଶା କରିବି ମୋ ନିର୍ବାଚନ ମଣ୍ଡଳୀକୁ ଡକ୍ଟର ସମସ୍ୟା ଦୂର କରିବା ପାଇଁ। ତେଣୁ ଏଥିପାଇଁ ଯାହା ବି ପଦକ୍ଷେପ ନେବା ପାଇଁ ପଡ଼ିବ ଆଗାମୀ ଦିନ ବିଧାନସଭାରେ ମୁଁ ପୁଣି ଏହାକୁ ଉଠାଇବି। ତେବେ ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜି ଅନେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଯେଉଁଠି ସ୍ପେଶାଲିଷ୍ଟ ନାହାନ୍ତି, ଓ ସ୍ପେଶାଲିଷ୍ଟ ଅଭାବରୁ ଆଜି ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଯେଉଁ ଆଶା ଦିଦିମାନଙ୍କର ଥିଲା ଦାବି ଥିଲା ଯେ ଏଠି ଗରିବ ଲୋକମାନେ ହଇରାଣ ହେଉଛନ୍ତି, ଅଲ୍ଟ୍ରାସାଉଣ୍ଡ ପାଇଁ ବିଭିନ୍ନ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ସେ ଆଶା ଦିଦିମାନଙ୍କର ଆଜି ଆଶା ପୂର୍ଣ୍ଣ ହୋଇଛି, ତାଙ୍କୁ ପଚାରି ବୁଝିବା କେତେ ଖୁସି ସିଏ ଅଛନ୍ତି, କ'ଣ କହିବେ? ଆଜି କେତେ ଖୁସି ଅଛନ୍ତି ଆପଣମାନେ? ହଁ, ବହୁତ ଖୁସି ଅଛୁ, କାହିଁକିନା ଆଜି ଆମ ସବୁ ଆଶା ଭଉଣୀମାନଙ୍କର ଇଚ୍ଛାଟା ପୂରଣ ହୋଇଛି। କାହିଁକିନା ଆମେ ଯେତେବେଳେ ନେଇକି ଯାଉଥିଲୁ, ଆମେ ନିଜେ ଗର୍ଭବତୀମାନଙ୍କୁ ନେଇଯାଉଥିଲୁ, ସେ ଗର୍ଭବତୀମାନେ ବହୁତ କଷ୍ଟ ପାଉଥିଲେ, ଖରାରେ ବହୁତ ହଇରାଣ ହେଉଥିଲେ, ବାରିପଦା ଯିବୁ ବହୁତ ହଇରାଣ ହୋଇକି ଆସୁଥିଲେ, ସେମାନେ ବହୁତ ପଇସା ବି ନେଉଥିଲେ, ପଇସା ସେମାନଙ୍କର ଗରିବ ଲୋକ ନା, ସେମାନେ ପଇସା ନଥାଏ, ହଇରାଣ ହୋଇକି ଆସନ୍ତି। ତ ଆଜି ଆଜି ବିଧାୟକ ପାଇଁକୁ ଆମେ ମାନେ ବହୁତ ମାନେ ଯେତେ ବି କୃତଜ୍ଞତା ଦେଲେ ଆମ ପାଇଁ କମ୍ ହେବ, ଯେ ସେ ଯାହା ହେଉ ଆମ ପାଇଁ ଏତିକି ଆଶା ଭଉଣୀମାନଙ୍କର ମାନେ ଇଚ୍ଛାଟାକୁ ରଖିକି ସେ ଆମ ଯେଉଁ ବଡ଼ସାହିରେ ଗୋଟେ ଅଲ୍ଟ୍ରାସାଉଣ୍ଡର ସୁବିଧା କଲେ ଆମମାନେ ବହୁତ ଖୁସି, ଯେ ପାଖ ଲୋକମାନେ କି ଆମର ଯେଉଁ ଗରିବ ଲୋକମାନେ ଏଠି ସୁବିଧା ପାଇପାରିବେ। ତେବେ ଯାହା ହଉ, ତାଙ୍କର ଯେଉଁ ଦୀର୍ଘ ବର୍ଷର ଥିଲା ଗୋଟେ ଦାବି ଥିଲା, ସେ ଆଶା ଆଜି ପୂର୍ଣ୍ଣ ହୋଇଛି ଏବଂ ସେ ବିଧାୟକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ପଚାରି ବୁଝିବା ମାନେ ଅଲ୍ଟ୍ରାସାଉଣ୍ଡ ଏମିତି ସବୁଦିନ ସୁବିଧା ହୋଇପାରିବ, ଯେ ଗୋଟେ ଟେକ୍ନିସିଆନ୍କୁ ଦିଅନ୍ତୁ ଯେ ସବୁଦିନ ଯେମିତି ଜଣେ ରହିକି ସୁବିଧା ସେ ପାଇପାରିବେ, କାହିଁକିନା ଆମେ ଆସୁଛୁ ଫେରି ଯାଉଛୁ, କିଏ କହିବ ଆଜି ଟେକ୍ନିସିଆନ୍ ନାହାନ୍ତି, ଆଜି ହୋଇପାରିବନି, ଫେରି ଯାଉ, ତ ସିଏ ବି ଅସୁବିଧା ଗୋଟେ, ଯେ ଭଡ଼ା ଖର୍ଚ୍ଚ କରିକି ସେ ଆସିଥିବ, ଦେଖିଲାକୁ ପୁଣି ଫେରିଯିବ, ତ ସେ ଟେକ୍ନିସିଆନ୍ ଗୋଟେ ରହିଲେ ଆମେ ବି ଉପକୃତ ହେବୁ, ସେ ଗରିବ ଲୋକ ଯିଏ ବି ଆସିଥିବ ସେ ବି ଉପକୃତ ହେବ। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଲଗାଗଲା ଏବଂ ଉଦ୍ଘାଟନ କରାଗଲା, ଆକୁ ନେଇକି କେତେ ଖୁସି ଅଛନ୍ତି, ଆଉ ଜଣଙ୍କୁ ପଚାରିବା ଆମେ, କ'ଣ କହିବେ ଆଜ୍ଞା? ସର୍ବପ୍ରଥମେ ଯେତେ ଧନ୍ୟବାଦ ଦେଲେ ବି ସେ ମାନେ ମାନେ ସରିବନି ସେ ଧନ୍ୟବାଦ। ଆଜି ଆମେ ଏତେ ଖୁସି, ଏତେ ଆନନ୍ଦିତ, ଯାହାଫଳରେ ଖଟିଖିଆ, ଚାଷୀ, ମୂଲିଆ ସବୁ ବର୍ଗର ଲୋକ ଏଠି ଅଲ୍ଟ୍ରାସାଉଣ୍ଡ ମେସିନ୍ର ସୁବିଧା ସୁଯୋଗ ପାଇପାରିବେ। ଆଜି ଆମେ ବାଲେଶ୍ୱର ଯାଉଥିଲୁ, ବାରିପଦା ହେଉଥିଲୁ, ସୁବିଧା ହେଉନଥିଲା, ଘୁରି ଆସୁଥିଲୁ, କିନ୍ତୁ ଏଠି ଘୁରିବୁ ନାହିଁ। କିନ୍ତୁ ଆମେ ଏତିକି ଦାବି ରଖୁଛୁ, ସରକାରଙ୍କୁ ଦାବି ରଖିବା ସଙ୍ଗେ ଆମ ବିଧାୟକକୁ ଦାବି ରଖୁଛୁ, ଯେ ସେ ସରକାର ବୈମାତୃକ ମନୋଭାବ ନ ରଖି ଯେ ଆଜି ଏଠି ଅଲ୍ଟ୍ରାସାଉଣ୍ଡ ମେସିନ୍ ଚଲାଇବା ପାଇଁ ଆମକୁ ସେହି ବିଭାଗର ଡକ୍ଟର ଦିଅନ୍ତୁ, ଆଉ ଏଠି ଡକ୍ଟର ପୂରଣ କରନ୍ତୁ। ତା ବାଦ ଯେ ଆଜି ଆଜି ଆମେ ବହୁତ ଖୁସି ଯେ ସନାତନ ବିଜୁଳି ଜଣେ MLA ଯାହାଫଳରେ କି ବଡ଼ସାହି ବିଧାନସଭାରୁ କଥା ହେଉଛୁ, ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି, ସମସ୍ତ ପ୍ରକାର ସୁବିଧା ସୁଯୋଗକୁ ସେ ଆଜି ପୂରଣ କରୁଛନ୍ତି, ବିଧାନସଭାରେ କଥା ଉଠାଉଛନ୍ତି, ତାଙ୍କୁ ମୁଁ ଶତ ଧନ୍ୟବାଦ, ଆଉ କହିବାର ମୋର କିଛି ନାହିଁ, ଯଥେଷ୍ଟ। ତେବେ ଆଜି ଆଜି ଯେଉଁ ବିଧାୟକଙ୍କର ଏଭଳି ମହାନ କାର୍ଯ୍ୟ ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଆସିଛି, ସମସ୍ତଙ୍କ ମନରେ ଖୁସି ଆନନ୍ଦ ଆସିଛି, କିନ୍ତୁ ସବୁଠାରୁ ସମସ୍ୟା ହେଉଛି ଯଦି ସରକାର ଏଇସବୁ ଜିନିଷକୁ ଲକ୍ଷ୍ୟ କରିକି ଯଦି ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜ୍ଞ ଡାକ୍ତର ଏବଂ ସ୍ପେଶାଲିଷ୍ଟର ଅଭାବକୁ ପୂର୍ଣ୍ଣ କରିବେ, ତେବେ ଲୋକମାନେ ଯେଉଁ
ସ୍ୱାସ୍ଥ୍ୟଗତ ସମସ୍ୟାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ସେମାନେ ସୁବିଧା ପାଇପାରିବେ। ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।